ଶ୍ରୀମଦ୍ ଭଗବଦ୍ ଗୀତା ଏକମାତ୍ର ଏପରି ଗ୍ରନ୍ଥ ଅଟେ ଯାହା ମନୁଷ୍ୟକୁ ବଞ୍ଚିବାର ଠିକ୍ ରାସ୍ତା ବତେଇଥାଏ। ଶ୍ରୀକୃଷ୍ଣ କହିଛନ୍ତି, ହେ ଅର୍ଜୁନ, ମୁଁ କାହାର ଭାଗ୍ୟ ତିଆରି କରେନି। ପ୍ରତ୍ୟେକ ବ୍ୟକ୍ତି ନିଜର ଭାଗ୍ୟ ନିଜେ ବନେଇଥାଏ। ତୁମେ ଆଜି ଯେଉଁ ବି କାର୍ଯ୍ୟ କରୁଛ, ତାର ଫଳ ତୁମକୁ କାଲି ପ୍ରାପ୍ତ ହେବ। ଆଜି ଯାହା ତୁମ ପାଖରେ ମିଳିଛି, ତାହା ହେଉଛି ତୁମ ଦ୍ୱାରା ପୂର୍ବରୁ କରାଯାଇଥିବା କର୍ମର ଫଳ। ଯେଉଁ ମନୁଷ୍ୟର ଭିତରେ ଜ୍ଞାନର ଅଭାବ ଅଛି ଆଉ ଈଶ୍ୱରଙ୍କଠାରେ ଶ୍ରଦ୍ଧା ନାହିଁ, ସେହି ମନୁଷ୍ୟ ଜୀବନରେ କେବେ ହେଲେ ଆନନ୍ଦ ଆଉ ସଫଳତା ପ୍ରାପ୍ତ କରିନଥାଏ। ଯିଏ ଯେତେ ଅଧିକ ଶାନ୍ତ ରହିଥାଏ, ସେ ସେତିକି ଗଭୀରତାର ସହିତ ନିଜର ବୁଦ୍ଧିର ପ୍ରୟୋଗ କରିଥାଏ। କର୍ମ ତ ସେହି ଫସଲ ଯାହାକୁ ମଣିଷକୁ ଯେ କୌଣସି ବି ପରିସ୍ଥିତିରେ କାଟିବାକୁ ହିଁ ପଡ଼ିଥାଏ। ତେଣୁ ସଦାସର୍ବଦା ଭଲ ମଞ୍ଜି ବୁଣ, ଯାହା ଫଳ ସ୍ୱରୂପ ଭଲ ଫସଲ ହିଁ କାଟିବ। ଯଦି ତୁମେ ତୁମ ଭୁଲରୁ କିଛି ଶିଖୁଛ, ତ ଭୁଲ ଗୁଡ଼ିକ ତୁମ ପାଇଁ ସିଡ଼ି ସଦୃଶ, ଆଉ ଯଦି ଶିଖୁନ ତେବେ ଭୁଲ ସବୁ ମହାସାଗର ସଦୃଶ। ନିର୍ଣ୍ଣୟ ତ ତୁମର, ସିଡ଼ି ଚଢ଼ିବ ନା ସାଗରରେ ବୁଡ଼ିବ। ନିଜର କରିବା ଶିଖ, ଦୂରେଇବା ମଧ୍ୟ ଶିଖ। ଯେଉଁଠି ଇଜ୍ଜତ ନାହିଁ, ସେଠାରୁ ଉଠିଯିବା ମଧ୍ୟ ଶିଖ। ମଣିଷ କ'ଣ? ବାସ୍ ପରିସ୍ଥିତିରେ ବନାଯାଇଥିବା ଗୋଟିଏ କଣ୍ଢେଇ ଅଟେ। ଖୁସିର କୌଣସି ରାସ୍ତା ଆଗରୁ ପ୍ରସ୍ତୁତ ନଥାଏ। ପ୍ରତ୍ୟେକ ମଣିଷକୁ ନିଜ ପାଇଁ ନିଜକୁ ହିଁ ରାସ୍ତା ବନେଇବାକୁ ପଡ଼ିଥାଏ। ଏହି କଥା ଯିଏ ବି ଜାଣିପାରିଛି, ବୁଝ ଯେ ସେ ସୁଖ ତାର ଠିକଣା ଲେଖି ନେଇଛି। ଯେତିକି ତ୍ୟାଗ କରିବ, ସେତିକି ପ୍ରାପ୍ତ କରିବ। ଲୋକ କ'ଣ କହିବେ? ପ୍ରଥମ ଦିନ ହସିବେ, ଦ୍ୱିତୀୟ ଦିନ ଉପହାସ କରିବେ, ଆଉ ତୃତୀୟ ଦିନ ଭୁଲିଯିବେ। ତେଣୁ ଲୋକଙ୍କ କଥାକୁ ଧ୍ୟାନ ଦିଅ ନାହିଁ। ଯାହା ଉଚିତ ତାହା କର, ଯେଉଁଥିରେ ତୁମେ ଖୁସି ହୁଅ। ମନେ ରଖ, ଜୀବନ ତୁମର, ଲୋକଙ୍କର ନୁହଁ। କେହି ପ୍ରଶଂସା କରେ ତ ତୁରନ୍ତ ସେଥିରେ ଖୁସିରେ ନାଚି ଉଠନି, କାରଣ ପ୍ରଶଂସାର ଫୁଲ ତଳେ ମତଲବର ନଦୀ ହିଁ ବହିଥାଏ। ସମସ୍ୟା ଆମ ଜୀବନରେ ବିନା କୌଣସି କାରଣରେ ଆସିନଥାଏ। ସେମାନଙ୍କର ଆସିବା ତ ଆମ ପାଇଁ ଗୋଟିଏ ଗୋଟିଏ ସଂକେତ ସଦୃଶ। ଆମକୁ ଆମ ଜୀବନରେ କିଛି ବଦଳେଇବାର ଅଛି। ଜୀବନର ସବୁଠାରୁ ଭଲ ଆଉ ଖରାପ କଥା ହେଉଛି, କିଛି ବି ସବୁବେଳ ପାଇଁ ରହେନି। ଗୋଟିଏ ବୟସ ପରେ ସମସ୍ତଙ୍କୁ ବୁଝାପଡ଼େ କି ଦିନ ଭଲ ହେଉ କି ଖରାପ, ଦୁଇଟା ଯାକ ହିଁ ବିତି ଯାଇଥାଏ। ଜୀବନର କିଛି ଅଧ୍ୟାୟ ଏପରି ହେଇଥାଏ ଯାହାକୁ ଆଜି ନହେଲେ ବି କାଲି ତ ବନ୍ଦ ହେବାର ଅଛି। ତେଣୁ ଯିଏ ଆଜି ତୁମ ପାଇଁ ନୁହଁ, ତାକୁ ଜବରଦସ୍ତ ଧରି ରଖିବାର କ'ଣ ଫାଇଦା? ବରଂ ଜୀବନ ସାରା ଏକୁଟିଆ ରୁହ, କିନ୍ତୁ ଜବରଦସ୍ତିର ସମ୍ପର୍କ ରଖିବା ପାଇଁ ଜିଦି କର ନାହିଁ। ହିସାବ ରଖ, କାରଣ ଆଜିର ଦୁନିଆରେ ଲୋକ ବହୁତ ଜଲ୍ଦି ପ୍ରଶ୍ନ କରନ୍ତି, ତୁମେ ମୋ ପାଇଁ କରିଛ କ'ଣ? ଜୀବନରେ ଆଗକୁ ବଢ଼ିବାକୁ ହେଲେ କେବେ କେବେ ପଛକୁ ଘୁଞ୍ଚିବାକୁ ହୁଏ। ମୂଲ୍ୟ ଆଉ ସମୟ ବି ଚମତ୍କାର ଜିନିଷ। ଯାହାର ସମ୍ମାନ କର, ସେ କେବେ ହେଲେ ସମୟ ଦିଏନି, ଆଉ ଯାହାକୁ ସମୟ ଦିଅ, ସେ କେବେ ମୂଲ୍ୟ ବୁଝିନଥାଏ। ଯେତେ ସମ୍ଭବ ସିଧା ମନା କରିଦିଅ। କାହାକୁ ବି ନିଜ ପାଇଁ ଅପେକ୍ଷା କରାଅ ନାହିଁ। ଦୁନିଆରେ କିଛି ମଣିଷ ଏପରି ହୋଇଥାନ୍ତି ଯାହାକୁ ତୁମେ କେତେ ବି ଭଲ ପାଅ, ସମ୍ମାନ ଦିଅ, ତଥାପି ବି ସେମାନେ ତୁମକୁ ଧୋକା ହିଁ ଦେଇଥାନ୍ତି। କାରଣ ତୁମେ ଲୋକଙ୍କ ପ୍ରକୃତି କେବେ ବି ବଦଳାଇ ପାରିବ ନାହିଁ। ଯଦି କେହି ତୁମ ସହ ରହିବାକୁ ଚାହୁଁନି, ତ ତାକୁ ମୁକ୍ତ କରିଦିଅ। ବାନ୍ଧିକି ରଖାଯାଇଥିବା ସମ୍ପର୍କରେ କେବେ ହେଲେ ଶାନ୍ତି ମିଳିନଥାଏ। ଜରୁରୀ ନୁହେଁ କି ମିଠା ଖୁଆଇ କରି ହିଁ ମୁହଁ ମିଠା କରାଯାଏ, କାହିଁକି ନା ମିଠା ଶବ୍ଦ କହିକିରି ମଧ୍ୟ କାହା ଜୀବନରେ ମିଠା ଭରି ଦେଇ ହୁଏ। ଚୁପ୍ ରହିଲେ ହିଁ ତୁମେ ଜାଣିପାରିବ କି ତୁମେ କିଏ, ଆଉ ନିଜର ମୂଲ୍ୟ ବୁଝିପାରିବ।